ଜୟ ଜଗନ୍ନାଥ। ମୁଁ ପରେଶ କୁମାର ପ୍ରଧାନ, ମୋର ଚେଞ୍ଜିଂ your self YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଖୁସି କେମିତି ପାଇବା ସେ ଆଶାରେ କିଛି କାମ କରିବା ଅପେକ୍ଷା ଏମିତି କିଛି କାମ କରିବା ଯେଉଁ କାମରେ ଖୁସି ଆପେ ଆପେ ଆମ ପାଖକୁ ଆସିବ। ଏଇ ଶିକ୍ଷା ନିଜେ ଜାଣିବା ଏବଂ ସମସ୍ତଙ୍କୁ ଏ ବାବଦରେ ଆମେ ଶିଖେଇବା, କାହିଁକି ନା ଆମେ ହେଉଛୁ ମଣିଷ, ଆମେ ନିଜେ କରିବା ଏବଂ ଅନ୍ୟକୁ କହିବା। ଜୟ ଜଗନ୍ନାଥ। ଆସନ୍ତୁ ଆଜି ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ ଆମର ଜୀବନକୁ ଗୋଟେ ପରିବର୍ତ୍ତନ କରିବା। ଆମେ ଜୀବନରେ ଜାଣିଥିବା କିଛି କାମକୁ, ଜୀବନରେ ଜାଣିଥିବା କିଛି କଥାକୁ କାମରେ ଲଗେଇବା, ନିଜର ଜ୍ଞାନକୁ କର୍ମରେ ଲଗେଇବା। ସେ ବାବଦରେ ଆସନ୍ତୁ ଗୋଟେ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ମୁଁ ଆଜି ସଜେଇ ରଖିଛି, ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାହାଣୀ ଗୋଟେ ଗୁରୁକୁଳ ଆଶ୍ରମର କଥା। ଗୁରୁକୁଳ ଆଶ୍ରମରେ ଥରେ ଗୁରୁଜୀ ତାଙ୍କର ସମସ୍ତ ଶିଷ୍ୟମାନଙ୍କୁ ତାଙ୍କ ପାଖକୁ ଡାକିଲେ ଏବଂ କୌଣସି ଏକ ଦୂର ଜାଗାକୁ ଯାତ୍ରା କରିବା, ତୀର୍ଥ ଯାତ୍ରା କରିବା ପାଇଁ ଗୁରୁଜୀ ବାହାରିଲେ ଏବଂ ସବୁ ପିଲାମାନଙ୍କୁ କିଛି କିଛି କାମର ଦାୟିତ୍ୱ ଦେଇକରି ଗଲେ। ଦୁଇ ଜଣ ସେ ଅତି ଭଲ ପାଉଥିବା ତାଙ୍କର ଦୁଇ ଜଣ ଶିଷ୍ୟଙ୍କୁ ପାଖକୁ ଡାକିଲେ ଏବଂ ଦୁଇ ଜଣକୁ କିଛି ଗହମ ଡବାରେ କିଛି ଗହମ ଦୁଇ ଜଣକୁ ଦେଲେ ଏବଂ କହିଲେ, ତୀର୍ଥସ୍ଥାନରୁ ଆସିବା ପରେ ସେମାନେ ଏମିତି କିଛି କାମ କରିଥିବେ ଯେଉଁ କାମରେ ଗୁରୁଜୀ ଖୁସି ହେବେ। ଗୁରୁଜୀ ତାଙ୍କୁ ଏଇ ଦାୟିତ୍ୱ ଦେଇ ଚାଲିଗଲେ, ତୀର୍ଥ ଭ୍ରମଣରେ ଚାଲିଗଲେ। ଫେରିବା ପରେ କ'ଣ କଲେ ଗୁରୁଜୀ ଖୁସି ହେବେ, ସେଥିପାଇଁ ଦୁଇ ଜଣ ଶିଷ୍ୟ ଲାଗି ପଡ଼ିଲେ। ଯିଏ ଯାହାର ନିଜର ବୁଦ୍ଧି ଖଟେଇ, ନିଜର ଜ୍ଞାନକୁ ଖଟେଇ ନିଜର କାର୍ଯ୍ୟରେ ଲାଗି ପଡ଼ିଲେ। ପ୍ରଥମ ଶିଷ୍ୟ ଗୁରୁଜୀ ଦେଇଥିବା ସେଇ ଗହମ ଯେଉଁ ଡବାଟିକୁ ତାଙ୍କୁ ଗୁରୁ ଭଳି ସମ୍ମାନ ଦେଇ ଗୁରୁ ବସୁଥିବା ସ୍ଥାନରେ ରଖି ପ୍ରତ୍ୟେକ ଦିନ ଧୂପ ଦୀପ ନୈବେଦ୍ୟ ଦେଇ ଗୁରୁଙ୍କୁ ପୂଜା କରିବା ଭଳିଆ ସେ ଗୁରୁଙ୍କର ଦେଇଥିବା ସେଇ ଗହମର ଡବାଟିକୁ ପ୍ରତ୍ୟେକ ଦିନ ସ୍ନାନ ପରେ ପୂଜା କରୁଥାନ୍ତି ଏବଂ ଭୋଗରାଗ ଏମିତି ଲଗାଉଥାନ୍ତି। ତାଙ୍କର ନୀତିଦିନିଆ କର୍ମ ପାଲଟିଗଲା। ପ୍ରତ୍ୟେକ ଦିନ ସକାଳ ଉଠିବେ, ସ୍ନାନ କରିବେ ଏବଂ ସେଇ ଗୁରୁଜୀଙ୍କର ଯେଉଁ ଗହମ ଦେଇଥିବା ଗହମର ଡବାକୁ ଗୁରୁଜୀଙ୍କର ବସେଇଥିବା ବସୁଥିବା ସ୍ଥାନରେ ରଖିକି ପୂଜା କରିବା ଆରମ୍ଭ କଲେ। ଚାଲିଗଲା ଏମିତି ତାଙ୍କର ନୀତିଦିନ କର୍ମ ପାଲଟିଗଲା। କିନ୍ତୁ ଦ୍ୱିତୀୟ ଶିଷ୍ୟ ଜଣକ ନିଜର ଜ୍ଞାନ, ନିଜର ବୁଦ୍ଧିକୁ ଖଟେଇଲେ ଏବଂ ଗୁରୁଜୀ ଦେଇଥିବା ସେଇ ଗହମ ଡବାଟିକୁ ନେଇ ସେ ତାଙ୍କର ଗାଁକୁ ଗଲେ। ଗାଁକୁ ଯାଇ ବାପାଙ୍କୁ କହିଲେ କି ବାପା, ମୋତେ କିଛି ଜାଗା ଦରକାର, ମୋତେ କିଛି ଜମି ଦରକାର, ଯେଉଁ ଜମିରେ କି ମୁଁ କିଛି କାମ କରିବା ପାଇଁ ଚାହୁଁଛି। ବାପା କିଛି ବୁଝିପାରିଲେ ନାହିଁ। ତାପରେ ତାଙ୍କୁ ନିଜର ଜମିଟି ଦେଖେଇଲେ। ସେ ଦ୍ୱିତୀୟ ଶିଷ୍ୟ ଜଣକ ଗୁରୁଜୀ ଦେଇଥିବା ସେଇ ଗହମକୁ ସେଇ ଜମିକୁ ହଳ କରି ଯେମିତି ପ୍ରୋସେସ୍ରେ, ଯେମିତି ପ୍ରକ୍ରିୟା ମାଧ୍ୟମରେ ଚାଷ କରାଯାଏ, ବାପାଙ୍କ ଠାରୁ ସବୁ ପ୍ରକ୍ରିୟାକୁ ଜାଣିଲା ଏବଂ ଗୁରୁଜୀ ଦେଇଥିବା ସେ ଗହମକୁ ସେ ତାଙ୍କର ସେଇ ଜମିରେ ଚାଷ କରିବାକୁ ଆରମ୍ଭ କଲା। ଗୁରୁଜୀ 2 ବର୍ଷ ଫେରିବା ପୂର୍ବରୁ, 2 ବର୍ଷ ପରେ ଯେତେବେଳେ ଗୁରୁଜୀ ଫେରିବା ପୂର୍ବରୁ ପ୍ରତ୍ୟେକ ଫସଲ ସେ ଅମଳ କରୁଥାଏ, ପୁଣି ଚାଷ କରୁଥାଏ, ଅମଳ କରୁଥାଏ, ଚାଷ କରୁଥାଏ। ତାର ଗୁରୁଜୀ ଆସିବା 2 ବର୍ଷ ଭିତରେ ସେ ଅନେକ କିଛି ଗହମ ଚାଷ କରି ସଂଗ୍ରହ କରିଦେଲା। ଗୁରୁଜୀ ଯେତେବେଳେ ଆଶ୍ରମକୁ ଫେରିଲେ, ଫେରିବା ପରେ ସେ ଦେଇଥିବା ଗହମ ଡବା ବାବଦରେ ସେ ଦୁଇ ଜଣ ଶିଷ୍ୟକୁ ଡାକିକି ପଚାରିଲେ ଏବଂ ପ୍ରଥମ ଶିଷ୍ୟ ଜଣକ ବହୁତ ଖୁସି ହେଇଗଲା ଏବଂ ଗୁରୁଜୀଙ୍କୁ ନେଇକି ଦେଖେଇଦେଲା, ଯେଉଁଠି ସେ ଧୂପ ଦୀପ ନୈବେଦ୍ୟ ଦେଇ ପୂଜା କରୁଥିଲା ସେଇଠି ନେଇକି ଦେଖେଇଦେଲା। ଗୁରୁଜୀ ତାହା ଦେଖିବା ପରେ ଖୁସି ହେବା ବଦଳରେ ଭାଙ୍ଗି ପଡ଼ିଲେ, ମୁହଁ ଶୁଖେଇ ପକାଇଲେ। ତାପରେ ଦ୍ୱିତୀୟ ଶିଷ୍ୟଙ୍କୁ ପଚାରିଲେ ସେ ତାର ଗହମ ଡବାଟିକୁ କ'ଣ କରିଛି। ଦ୍ୱିତୀୟ ଶିଷ୍ୟକୁ ପଚାରିଲା ବେଳକୁ ସେଇଠି ଦ୍ୱିତୀୟ ଶିଷ୍ୟ ଜଣକ ନତମସ୍ତକ ଭାବରେ ଗୁରୁଜୀଙ୍କୁ ପ୍ରଣାମ କରି କହିଲା, ଗୁରୁଦେବ, ଆପଣ ଆଜି ଆସୁଛନ୍ତି ବୋଲି ମୁଁ ତ ଜାଣିନାହିଁ। ଠିକ୍ ଅଛି, ମୁଁ ମୋ ବାପାଙ୍କୁ କହୁଛି, ବାପା ଏବେ ସେଇ ଗହମକୁ ନେଇ ଆସିବେ। ତାପରେ ସେ ତାର ବାପାକୁ ଖବର ଦେଇଛି ଏବଂ ବାପା 2ଟି ଶଗଡ଼ରେ ଗହମକୁ ଲଦେଇକିରି ଆଶ୍ରମକୁ ନେଇ ଆସିଛନ୍ତି ଏବଂ ଗୁରୁଜୀ ତାହାଙ୍କୁ ଦେଖି ବହୁତ ଖୁସି ହେଇଯାଇଛନ୍ତି, ବହୁତ ଖୁସି ହେଇଯାଇ ଆନନ୍ଦିତ ହେଇଯାଇଛନ୍ତି। କାହିଁକି ନା ସେ ପ୍ରକୃତରେ ଚାହୁଁଥିଲେ ସେ ଦେଇଥିବା ଶିକ୍ଷା ଆମ କର୍ମ ଦେଇଥିବା ଶିକ୍ଷା ତାଙ୍କର ଜୀବନରେ କେମିତି କାମରେ ଲଗାଉଛନ୍ତି, ସେଇ କଥାକୁ ଦେଖିବା ପାଇଁ ଗୁରୁଜୀ ଏଇ ଗହମ ଡବାଟିକୁ ତାଙ୍କୁ ଦେଇଥିଲେ। ତେଣୁ ଆଜି ସେଇ ପ୍ରଥମ ଶିଷ୍ୟ ଉପରେ ବହୁତ ଖୁସି ହେଇଗଲେ। ସେ ତାଙ୍କର ଜ୍ଞାନକୁ ଖଟେଇଛନ୍ତି, ବୁଦ୍ଧିକୁ ଖଟେଇଛନ୍ତି, ଯେଉଁଥିପାଇଁ ସେ ଗୋଟିଏ ଡବା ଗହମରୁ ଆଜି 2 ଶଗଡ଼ ଗହମ ଅମଳ କରିପାରିଛନ୍ତି। ଜୟ ଜଗନ୍ନାଥ। ଏ କଥା ଖାଲି ଗୁରୁକୁଳ ଆଶ୍ରମର କଥା ନୁହଁ, ଇଏ ହେଉଛି ପ୍ରକୃତରେ ଆମ ଜୀବନର କାହାଣୀ। ଆମେ ଯାହା ଶିଖିଛୁ, ଆମେ ଯାହା ଜାଣିଛୁ, ଆମର ଜ୍ଞାନ ବୁଦ୍ଧିକୁ ଆମେ କର୍ମରେ ଲଗାଇବା ଦରକାର। ତାହେଲେ ଯାଇ ସେଇ ଜ୍ଞାନ ଏବଂ ବୁଦ୍ଧିର ପ୍ରକୃତ ଫଳ ସେଇ କର୍ମରୁ ଆମକୁ ମିଳିବ। ସେଇ କର୍ମକୁ ଦେଖିଲା ପରେ, ଆମର କାମକୁ ଦେଖିଲା ପରେ, ଆମ କାମ ମାଧ୍ୟମରେ ସେ ଜ୍ଞାନର ପ୍ରସ୍ଫୁଟିତ ହେବ ଏବଂ ଗୁରୁ ଦେଇଥିବା ସେ ଜ୍ଞାନ ଆମର ପ୍ରକୃତ ସାର୍ଥକ ହୋଇପାରିବ। ତେଣୁ ଆମେ ଆଜିଠୁ ନିଜର ଜାଣିଥିବା ଜ୍ଞାନ, ନିଜର ବୁଦ୍ଧିକୁ ଆମେ ସବୁବେଳେ କର୍ମର ଲଗାଇବା ଦରକାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।